ନା ଏ ପାଣି ମୁଁ ଦେବିନି ଏଟା ମୋ ନିଜସ୍ୱ ପାଣି ମୋ ବୋତଲ ମୋ ଘର ମୋ ଟୁଏଲ ମୋ ପାଣି ତୁ ଦଉନି ନାଇଁ ସାର୍ ଏଟା ମୋ ବୋରିଂ ପାଣି ମୋ ବୋରିଂ 700 ଫୁଟ ତଳୁ ଏଟା ମୋ ଘର ମୁଁ ବୋରିଂ କରୁଥିବେ ମୋ ନା ଏ ପାଣି ମୁଁ ଆପଣଙ୍କର ଆପଣ ପାଣି ପିଅନ୍ତୁ ବିରକ୍ତ କରିନ ନା ସାର୍ ମୁଁ ଆପଣଙ୍କ ହାତ ଧରୁଛି ଆପଣ ହାତ ଧରୁଛି ଆପଣ ପାଣି ପିଅନ୍ତୁ ମୋ ପାଇପ କଣା ଅଛି ଗୁଣ୍ଡ ଆଉଛି ପାଇପ୍ ନିଜେ ବସେଇଛି ମୋ ଗୁଣ୍ଡ ନା ନା ସାର୍ ମୁଁ ମନା କରୁଛି ପିଅନ୍ତୁ ବୋତଲଟା ଦଉନି ପାଣି ଦଉନି କଣ ଆରେ ମନା କରୁଛି ପିଅନ୍ତୁ ଟିକେ ଲୁଣିଆ ଲାଗୁଥିବ ପଥୁରିଆ ବଦଳରେ ଖାରିଆ ଲାଗୁଥିବ ମା ଏ ପାଣି କଣ ଏମିତି ଲାଗୁଛି ମତେ ଯେମିତି ଲାଗୁଛି ଆଶ୍ରାମ ବାବୁଜୀ କୁ ଝରଣ ଏ ମା ଏଟା ଆମ କଳ ପାଣି ନୁହେଁ ସାର୍ ପିଅନ୍ତୁ ଆରେ ଇଏ ମୋ ନିଜସ୍ୱ ପାଣି ହଜମ ହେଇଯିବ ଆଜ୍ଞା କଥା କଣ କି ସାର୍ ସାର୍ ଆଉ ବାହାରିବନି ଭିତରୁ ଯାଇଯିବ ସିଏ ଆଉ ବାପସ ଆସିବନି ସାର୍ ପ୍ରବଳ ଘଡ଼ଘଡ଼ି ବର୍ଷା କୋରିଲା ପ୍ରବଳ ବର୍ଷା ହେଲା ଘଡ଼ଘଡ଼ି ମାଇଲା ବିଜୁଳି ମାଇଲା ମୁଁ ଆଉ ବାହାରକୁ ଯାଇପାରିଲି ଆପଣଙ୍କ ବୋତଲଟା ପଡ଼ିଥିଲା ମୁଁ ତାକୁ ୟୁଜ୍ କରିଦେଲି ମୁଁ ତାକୁ ଧରିଥିଲି ମୁଁ ନେଇକି ବାହାରେ ଫୋପାଡ଼ି ଦେଇକି ଯାଇଥିଲି ଗଲାବେଳେ ଆପଣ ତ ମୋତେ ବାଧ୍ୟ କଲେ ମୁଁ କ'ଣ କରିବି ସାର୍ ଆପଣଙ୍କ ଯୋଗ ଅଛି ମୋ ମୁତ ପିଇବା ସାର୍ ସେ ବୋତଲରେ ମୁତି ଖେଳିବା ଖାଇବା ଖେଳ ଲାଗୁଥିବ ସାର୍ ଏଇଟାକୁ ପିଲେ ଆପଣଙ୍କର 5ଟା ବେନିଫିଟ୍ ପାଇବେ ପ୍ରଥମ ହେଲା ଚନ୍ଦା ମୁଣ୍ଡରେ ପୁନର୍ବାର ବାଳକ ଯିବ ଡାଇବେଟିସ୍ କଣ୍ଟ୍ରୋଲ କରିବ ଗ୍ୟାସ୍ ହବନି ପରିସ୍ରା ଗୁଡ଼ା ହବନି ଆଣ୍ଠୁଗଣ୍ଠି ବିନ୍ଧା ହବ ମୋ ଝିଅକୁ ୟୁଜ୍ କରୁ କେଟା ଛୁଆ ତୁ ମତେ ୟୁଜ୍ କରୁ ଆଉ ଯାହା ରହିଲା ସବୁ ଯାକ ଭିତରକୁ ନେଇଛି